ପାରାମେଡ଼ିକାଲ କୋର୍ସ ମଧ୍ୟରୁ ଅନ୍ୟତମ ହେଉଛି ଫିଜିଓଥେରାପି। ତେବେ କେତେକ ରୋଗ ଅଛି ଯାହା କେବଳ ଫିଜିଓଥେରାପି ଚିକିତ୍ସା ମାଧ୍ୟମରେ ହିଁ ଭଲ ହୋଇଥାଏ। ବ୍ୟାୟାମ, ଇଲେକ୍ଟ୍ରୋନିକ୍ ଥେରାପି, ମସାଜ ଆଦି ମାଧ୍ୟମରେ ରୋଗୀର ଚିକିତ୍ସା କରାଯାଏ। ଏସବୁ ମାଧ୍ୟମରେ ଚିକିତ୍ସା କରୁଥିବା ବିଶେଷଜ୍ଞମାନଙ୍କୁ କୁହାଯାଏ ଫିଜିଓଥେରାପିଷ୍ଟ। ଏଥିରେ କୌଣସି ପ୍ରକାରର ଔଷଧର ବ୍ୟବହାର କରାଯାଏ ନାହିଁ। ଏହି ଦୃଷ୍ଟିରୁ ଉକ୍ତ ଚିକିତ୍ସା ସମ୍ପୂର୍ଣ୍ଣ ସୁରକ୍ଷିତ। ଏହା ରୋଗୀକୁ ଉଭୟ ଶାରୀରିକ ଓ ମାନସିକ ସ୍ତରରେ ଶକ୍ତ କରେ। ଦିନକୁ ଦିନ ଫିଜିଓଥେରାପିଷ୍ଟମାନଙ୍କର ଗୁରୁତ୍ୱ ବୃଦ୍ଧି ପାଉଥିବାରୁ ସମ୍ପ୍ରତି ଅଧିକାଂଶ ହସ୍ପିଟାଲରେ ଫିଜିଓଥେରାପି ସେଣ୍ଟର ଖୋଲାଯାଇଛି। ତେବେ ଯଦି ଆପଣ ଜଣେ ଫିଜିଓଥେରାପିଷ୍ଟ ହେବାକୁ ଚାହୁଁଛନ୍ତି ତେବେ ଆପଣମାନଙ୍କର କେଉଁ ସବୁ ଗୁଣ ରହିବା ଆବଶ୍ୟକ ଚାଲନ୍ତୁ ଦେଖିନେବା। ପ୍ରଥମ ରହିଛି ଆତ୍ମବିଶ୍ୱାସ, ଉତ୍ତମ କମ୍ୟୁନିକେସନ୍ ସ୍କିଲ୍, ସହନଶୀଳତା ଓ ଧୈର୍ଯ୍ୟ ଏବଂ କାର୍ଯ୍ୟ ପ୍ରତି ନିଷ୍ଠାବାନ ରହିଥିବା ଆପଣଙ୍କର ଆବଶ୍ୟକ। ତ ଏଥିପାଇଁ ଆପଣଙ୍କର କ'ଣ ରହିବ? ଶିକ୍ଷାଗତ ଯୋଗ୍ୟତା, ଯୁକ୍ତ ଦୁଇ ବିଜ୍ଞାନରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ବ୍ୟାଚଲର୍ ଅଫ୍ ଫିଜିଓଥେରାପି DTP ବା ମାଷ୍ଟର୍ ଅଫ୍ ଫିଜିଓଥେରାପି ବା MPT କୋର୍ସ ଉପଲବ୍ଧ। ସେହିପରି ଉଭୟ ସରକାରୀ ଏବଂ ଘରୋଇ କଲେଜରେ ଏନେଇ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଆପଣ ଆଡ଼ମିସନ୍ ହୋଇପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଏ କ୍ଷେତ୍ରରେ କ'ଣ ରହିଛି ନିଯୁକ୍ତି ସୁଯୋଗ। ଏ କ୍ଷେତ୍ରରେ ନିଯୁକ୍ତିରେ ଆଦୌ ଅଭାବ ନାହିଁ। ବିଭିନ୍ନ ହସ୍ପିଟାଲ, କ୍ଲିନିକ୍, ନର୍ସିଂହୋମ୍, ସ୍ପୋର୍ଟସ୍ କ୍ଲବ୍, ଅର୍ଥୋପେଡ଼ିକ୍ କ୍ଲିନିକ୍, ଜିମ୍ ସେଣ୍ଟର ଆଦିରେ ନିଯୁକ୍ତିର ଭରପୁର ସୁଯୋଗ ରହିଛି। ଅନ୍ୟପଟେ ଅଭିଜ୍ଞତା ସମ୍ପନ୍ନ ଫିଜିଓଥେରାପିଷ୍ଟ ନିଜସ୍ୱ ଫିଜିଓଥେରାପି ସେଣ୍ଟର ଖୋଲିପାରିବେ। ଅବଶ୍ୟ ଏଥିପାଇଁ କେତେକ ଲାଇସେନ୍ସ ରହିବା ଜରୁରୀ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ ଆପଣ ଜଣେ ଫିଜିଓଥେରାପିଷ୍ଟ ଭାବରେ କେତେ ଟଙ୍କା ରୋଜଗାର କରିବେ। ଏହାର ରୋଜଗାର ମୁଖ୍ୟତଃ ଅଭିଜ୍ଞତା ଉପରେ ହିଁ ନିର୍ଭର କରିଥାଏ। ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣେ ମାସକୁ 10,000-20,000 ଟଙ୍କା ରୋଜଗାର କରିପାରିବେ। ସମୟ ସହିତ ଅଭିଜ୍ଞତା ବଢ଼ିଲେ ମାସକୁ ରୋଜଗାର 40,000-50,000 ଟଙ୍କା ପର୍ଯ୍ୟନ୍ତ କରିପାରିବେ। ଯଦି ଆପଣମାନେ ଫିଜିଓଥେରାପିଷ୍ଟ ଭାବରେ କାର୍ଯ୍ୟ କରିବାକୁ ଚାହାନ୍ତି ତେବେ ଆପଣମାନଙ୍କୁ ଏହି କୋର୍ସ କରିବା ପାଇଁ ପ୍ରମୁଖ ଅନୁଷ୍ଠାନଗୁଡ଼ିକ କ'ଣ ରହିଛି ସେ ସମ୍ପର୍କରେ ଚାଲନ୍ତୁ ଆଲୋଚନା କରିନେବା। SB ନିରତାର, ଓଲଟପୁର କଟକ, ହାଇଟେକ୍ କଲେଜ ଅଫ୍ ଫିଜିଓଥେରାପି ଭୁବନେଶ୍ୱର, ଏମ୍ସ ଦିଲ୍ଲୀ, TMC ଭେଲୋର, BJ ମେଡ଼ିକାଲ କଲେଜ ଅହମ୍ମଦାବାଦ, ଏହିସବୁ ଅନୁଷ୍ଠାନଗୁଡ଼ିକରେ ଆପଣମାନେ ଫିଜିଓଥେରାପିଷ୍ଟ କରିପାରିବେ ଏବଂ ଆପଣଙ୍କର କ୍ୟାରିୟର ଗୋଟେ ନେକ୍ସଟ ଲେବଲରେ ପହଞ୍ଚାଇ ପାରିବେ। ଆଗକୁ ଏଭଳି କ୍ୟାରିୟର ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ମାତରମ୍।